ଦିନକ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ, ତେବେ ଏହା ପୂର୍ବରୁ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। 23 ତାରିଖରୁ ଏ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ଏହା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମିଳିବ ମୁକ୍ତି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆଗାମୀ 2 ଦିନ ମଧ୍ୟରେ ଦିନର ତାପମାତ୍ରା 3 ରୁ 5 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ତେବେ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି 20 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିମଧ୍ୟରୁ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 13 ଜିଲ୍ଲାରେ ବଜ୍ରପାତ ନେଇ ମଧ୍ୟ ଆଲର୍ଟ ଜାରି ହୋଇଛି। 23 ଓ 24 ବର୍ଷାର ପରିମାଣ ଆହୁରି ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 22, 23, 24, 25 उसका इसमें हमारा ग्रेजुअली रेनफॉल एक्टिविटी इंक्रीज करेगा। 23, 24 में हैवी, 23, 24, 25 में हैवी टू वेरी हैवी रेनफॉल का भी वार्निंग भी है। 22 में हैवी रेनफॉल का भी एक दो जगह में हो सकता है। और मैक्सिमम टेम्परेचर व डे टेम्परेचर अभी ग्रेजुअली डिक्रीज करने का चांसेस है। मानसून का जो है अभी मानसून अगला 2-3 दिन का अंदर ओडिशा में कुछ डिस्ट्रिक्ट में एडवांस होने का चांसेस है।